ଆସନ୍ତୁ ଆଜି ଆମେ ଜାଣିବା ଅହଙ୍କାର କ'ଣ। ତେବେ ଅହଙ୍କାର କ'ଣ, ଏ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିଲେଣି। ତେବେ ଈଶ୍ୱରଙ୍କ ସୃଷ୍ଟିରେ ନିଜକୁ ଭିନ୍ନ, ଅଲଗା ମନେ କରିବା ହିଁ ଅହଙ୍କାର। ଅର୍ଥାତ୍ ନିଜକୁ ଶକ୍ତିଶାଳୀ, ନିଜକୁ ବଳବାନ, ସବୁ କାର୍ଯ୍ୟ ମୋ ଦ୍ୱାରା ହୋଇପାରିବ ଭାବୁଥିବା ବ୍ୟକ୍ତି ହିଁ ଅହଙ୍କାରୀ ଅଟେ। ସର୍ବଶକ୍ତିମାନ କେବଳ ଈଶ୍ୱର ଅଟନ୍ତି। ତାଙ୍କ ନିକଟରେ ନିଜକୁ ଶକ୍ତିମାନ ମନେ କରୁଥିବା ଜୀବ ହେଉଛି ନିର୍ଜୀବ। ଜୀବ ହେଉ କି ନିର୍ଜୀବ ହେଉ, ସେ ହେଉଛି ତୃଣ ସଦୃଶ୍ୟ। ଈଶ୍ୱର ସର୍ବଶକ୍ତିମାନ, ବଳବାନ, ସେ ସର୍ବକ୍ଷମତା ସମ୍ପନ୍ନ, ସେ ସର୍ବକାର୍ଯ୍ୟ ସମ୍ପନ୍ନର ଅଧିକାରୀ ଅଟନ୍ତି। ତାଙ୍କ ଦ୍ୱାରା ପ୍ରଦତ୍ତ ବସ୍ତୁକୁ ନିଜର ଭାବି ଅହଙ୍କାର ନୁହେଁ ତ ଆଉ କ'ଣ? ଯଦି ତାଙ୍କ ଦ୍ୱାରା ପ୍ରଦତ୍ତ ଭାବକୁ ନିଜର ଆମେ ଭାବିବା ନା, ମୋ ଦ୍ୱାରା ହେଇପାରିବ, ମୁଁ ଅହଙ୍କାରୀ ବା ମୋ ଦ୍ୱାରା ସବୁକିଛି ହେଇପାରିବ, ଏଇଭଳି ଯଦି ଆମେ ଭାବନା ରଖିବା, ତେବେ ଅହଙ୍କାରୀ ହେଇଯିବୁ। ତେଣୁ ମିତ୍ରମାନେ, ବନ୍ଧୁମାନେ, ଅହଙ୍କାରୀ କେବେ ହୁଅ ନାହିଁ, ମିତ ମଧୁର ଭାଷୀ ହୁଅ। ତେଣୁ ଶାସ୍ତ୍ରରେ କୁହାଯାଇଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟେ ବଚନେ କା ଦରିଦ୍ରତା। ମଧୁର କଥା କହିଲେ ସମସ୍ତେ ଖୁସି ହେବେ। ତେଣୁ ସେଇଭଳି ମଧୁର କଥା କୁହନ୍ତୁ। ମଧୁର କଥା କହିଲେ କେହି କେବେ ଦରିଦ୍ର ହେଇଯିବେ ନାହିଁ।